ବାରମ୍ବାର କାହାକୁ ସମୟ ମାଗିବା ଅପେକ୍ଷା ଭଲ ହେବ ଏକୁଟିଆ ବଞ୍ଚିବା ଶିଖିଯାଅ। କାହିଁକିନା ଏଠି କେହି କାହାର ନୁହନ୍ତି। ଯେ ପର୍ଯ୍ୟନ୍ତ ସ୍ୱାର୍ଥ ଥିବ ସେ ପର୍ଯ୍ୟନ୍ତ ତୁମକୁ ସମସ୍ତେ ନିଜର ଭାବିବେ ଏବଂ ଭଲ ପାଇବେ। କିନ୍ତୁ ସ୍ୱାର୍ଥ ସରିଗଲା ପରେ ସେହି ମଣିଷ ତୁମକୁ ପର କରିଦେବେ। ଏ ସ୍ୱାର୍ଥପର ଦୁନିଆରେ ଲୋକମାନେ ଭଲ ପାଇବାର ଅଭିନୟ କରି ଜଣା ନାହିଁ କାହିଁକି ନିରୀହ ଲୋକମାନଙ୍କ ବିଶ୍ୱାସରେ ବିଷ ଦେଇଥାନ୍ତି ଏବଂ ଭଲ ପାଇବାର ମିଛ ନାଟକ କରିଥାନ୍ତି। କାହିଁକିନା ସେମାନେ ଜାଣିନଥାନ୍ତି ଯେଉଁ ମଣିଷ ସହ ସେମାନେ ଟାଇମ୍ ପାସ୍ କରୁଛନ୍ତି ତା'ର ବି ଗୋଟିଏ ଛୋଟିଆ ହୃଦୟ ଥିବ, ତାକୁ ବି କଷ୍ଟ ହେଉଥିବ। କାହା ହୃଦୟ ସହ ଖେଳିବା ଆଗରୁ ଥରୁଟେ ଭାବିବା ଦରକାର ସେ ତୁମକୁ କେତେ ଭଲ ପାଏ। ଜଣା ନାହିଁ କାହିଁକି ନୂଆ ସାଥୀଟିଏ ମିଳିଗଲେ ସମସ୍ତେ ପୁରୁଣା ସାଥୀକୁ କାହିଁକି ଭୁଲି ଯାଆନ୍ତି। କାହା ଭାବନା ସହ ଖେଳିବା ଆଗରୁ ଥରୁଟେ ଭାବିବା ଦରକାର ସେ ମଣିଷଟି ତୁମକୁ କେତେ ଭଲ ପାଉଥିଲା। ତମେ ଗଲା ପରେ ସେ ମଣିଷଟି ବଞ୍ଚିବ କିପରି?